ଜୁନ୍ ଅଛି, ଏଣ୍ଡିଂ ଜୁନ୍ରେ ପାଖାପାଖି ରାତି 8 ପାଖାପାଖି ଖବର ନିଆଁ ଲାଗିଥିଲା ଆମ ବିଭାଗକୁ କଳ୍ପନା ଫାୟାର ଷ୍ଟେସନ କଣ୍ଟ୍ରୋଲରୁ ଖବର ଆସିଲା ପରେ 4 ଫାୟାର ସର୍ଭିସ ୟୁନିଟ୍ ଆସିକି ନିଆଁଟାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲିଭାଇ ଦେଇଛି। ଏଥିରେ ଟାୟାର ଦୋକାନ, ମେଡ଼ିସିନ ଦୋକାନ, ଫୁଲ ଦୋକାନ, ସେଲୁନ ଏହିପରିକା ବିଭିନ୍ନ ଦୋକାନ ଗୁଡ଼ାକ ଥିଲା। ଯେହେତୁ ଟାୟାର ଦୋକାନଟା ଥିଲା ତେଣୁ ନିଆଁଟା ଟିକେ ଧୂଆଁଟା ବହୁତ ଏରିଆ କଭର ହେଇକି ରହିଥିଲା। ନିଆଁଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭାଇ ଯାଇଛି ଏବଂ ତା'ର କାରଣଟା କ'ଣ ଅଛି ଆମେ ତା'ର ଇନ୍ଭେଷ୍ଟିଗେସନ୍ କଲା ପରେ ଏଇଟା ଟିମ୍ ନିୟୋଜିତ ହୋଇଥିଲା। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି।